ବାପା ହଁ ବାପା ମୋ ମୋବାଇଲରେ ବାଲାନ୍ସ ସରିଯାଇଛି, ଟିକେ ବାଲାନ୍ସ ପକେଇ ଦିଅ। ହଁ ହଁ ତୋ ବାପା 5 ବର୍ଷ ହେଲାଣି ଚପଲ ବଦଳେଇ ପାରୁନି, ତୋର ବାଲାନ୍ସ ପକେଇଦବ। ମୋର ବହୁତ ଜରୁରୀ କଥା ଅଛି ଗୋଟେ ଲୋକ ସହିତ। ଯୋଉ ଲୋକ ସହିତ କଥାବାର୍ତ୍ତା କରିବାର ଅଛି ତା ସାମ୍ନାରେ ଯାଇ କଥାବାର୍ତ୍ତା କର, ଠିକ ଅଛି? ବାପା ମୁଁ ଏମିତି ଲୋକ ସହିତ କଥା ହେବାକୁ ଚାହୁଁଛି, ମୋର ସାହସ ନାହିଁ ସାମ୍ନାରେ କହିବା ପାଇଁ। କହିଲେ ବି ସେ କଥା ମୋର ଶୁଣିବେନି। ଯା ରିଚାର୍ଜ କରିଦେଲି, ଅବିକା ଯାହା ସହିତ କଥା ହବାର ଅଛି କଥା ହ। ଠିକ ଅଛି। ପୁଅ କିଏ କଣ ପାଇଁ ମତେ କଲ୍ ମାରିଛି? ହଁ ପୁଅ। ହ୍ୟାଲୋ ବାପା, ମୁଁ କହୁଥିଲି କି ମୋ ବାହାଘରଟା କୋଉ ଦିନ କରିବ? ହାରାମ ଜାଦା ଛୁଆ।